ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦହି ଚିକେନର ରେସିପି। ଚାଲନ୍ତୁ, ଆଜି ଆମେ କରିବା ଦହି ମାଛ ରେସିପି। ମୁଁ ଆ ପାଇଁ ଭାକୁର ମାଛ ନେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ ମାଛ ବି ନେଇପାରିବେ। ନମସ୍କାର, ମୁଁ ଡଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ଲିଜ୍, ମୋ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ତା ପାଇଁ ଆମେ ଗୋଟେ ବାଟଣ ତିଆରି କରିବା। ତା ପାଇଁ କିଛି କଳା ସୋରିଷ, ଧଳା ସୋରିଷ, ଜିରା ଆଉ କଞ୍ଚା ଲଙ୍କା ନେଇ 5 ମିନିଟ୍ ଛାଡ଼ି ଦେଇକି ତାକୁ ପେଷ୍ଟ କରିଦେଇଛି। ଏବେ ଆମେ ଯେଉଁ ଭାକୁର ମାଛ ରଖିଥିଲେ, ତାହେଲେ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ ଭଲସେ କରି ରଖିଦେବା 2 ମିନିଟ୍। ଏବେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯିବା। ମାଛ ଯେଉଁଗୁଡ଼ା ସବୁ ତାପରେ ଛାଡ଼ିଦେବା ଅଳ୍ପ ଭାଜିବା ପାଇଁ। ବେଶୀ ଭାଜିବେନି, ଅଳ୍ପ ଭାଜିବେ, କାହିଁକିନା ଆମେ ଦହି ପକାଇବା, ଭଲ ଆସିବନି ଟେଷ୍ଟ। ଏବେ ଆମେ କିଛି ଦହି ନେବା। ଯେତେବେଳେ ଦହି ମାଛ କରୁଛେ, ଦହି ଯାହାହେଲେ ବି ଦରକାର। ଦହି ବାଟି ରଖିଥିବା ବାଟଣ, ତାতে ଟିକେ ପାଣି ଦେଇ ଦେଇକି 3-4 ଚାମଚ ନେଇ ଆଉ ଭଲସେ ଗୋଟେ ଛନ୍ନିରେ, ଆଗେ ଛନ୍ନିରେ ଆମେ ଚଲେଇଦେବା, କାହିଁକିନା ଆମେ ଖଦଡ଼ା କିଛି ବି ତା ଦେହରେ ପକାଇବାନି ବ୍ୟାଟରରେ। ଦେଖନ୍ତୁ, ମିକ୍ସ କରିଦେବା ଭଲସେ। ତାକୁ ଗୋଟେ ସାଇଡ଼୍ରେ ରଖିକି ଆମେ ସେଇ ପ୍ୟାନ୍ରେ କିଛି ତେଲ ଆଉ କିଛି ତେଜପତ୍ର, ଜିରା ଟିକେ ନେଇଯିବା। ଭଲସେ ଭାଜି ହେଲା ପରେ ପିଆଜ ଦେଇଦେବା। ପିଆଜ ଭଲସେ ଟିକେ ଭାଜି ଆସିଲେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା। ତାପରେ ଆମର ସବୁ ଭାଜି ଆସିଲା ପରେ ଆମେ ତା ଦେହରେ ଆମେ ଯେଉଁ ବ୍ୟାଟର ରେଡ଼ି କରି ରଖିଥିଲେ ଦହିର, ତାକୁ ଦେଇଦେବା। ତା ଦେହରେ କିଛି ଚିନି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦହି ଫୁଟିଲେ ହିଁ ଆପଣ ମାଛ ପକାଇବେ, ଆଗରୁ ପକାଇବେନି। ତା ଦେଖନ୍ତୁ, ଆମର ଦହି ମାଛ ରେଡ଼ି ହେଇଗଲା। ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେବା ଆଉ ଗରମା ଗରମ ସର୍ଭ କରି ଖାଆନ୍ତୁ। ଆଉ କେମିତି ହେଇଛି, ମୋତେ କମେଣ୍ଟରେ କୁହନ୍ତୁ।